Hello everyone, welcome back to my YouTube channel Sanu's Lifestyle। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଲିମ୍ବ କଢ଼ ହିଁ ଛଡ଼ଉଥିଲି। ଆପଣମାନେ ଭାବୁଥିବେ ଯେ ଆମର କେତେ ଲିମ୍ବ କଢ଼ ଆସୁଛି। ଏଇଟା ଆମର ନୁହଁ, ତ ଏଇଟା ଥିଲା ଆମ ବାବାଙ୍କ ମାମୁଁ ଘରକୁ ଯିବା ପାଇଁକା। ତ ସେଥିପାଇଁକା ଏଇଠି ବସିକି ମୁଁ ଛଡ଼ଉଥିଲି। ତାପରେ ମୁଁ ଏଇଠି ପିଇ ଦେଇଥିଲି ଚା। ଆମ ବାବାଙ୍କ ମାମୁଁ ମାନେ ଜେଜ, ସେ ରହୁଛନ୍ତି ଭୁବନେଶ୍ୱରରେ। ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଏଗୁଡ଼ାକ ମିଳିବା କେତେ କଷ୍ଟ। ସେଥିପାଇଁ ଆମେ ହିଁ ଛଡ଼େଇ ଦେଉଥିଲୁ। ବାବା ଯେହେତୁ ଯିବେ, ତ ସେ ନେଇକି ଯିବେ ହେରି। ଆଉ ଏଇଠି ଦେଖନ୍ତୁ, ଆମ ଗଛରେ କେତେ ସାରା ଫୁଲ ଫୁଟୁଥିଲା। ମାନେ ଗଛ ସାରା ହିଁ ଫୁଲ ଭର୍ତ୍ତି ହେଇଯାଇଛି। ପିଜୁଳି ହେବା ପାଇଁ ଆମର ଅଧା ଡାଳ ବି ହଣା ହେଇଯାଇଛି, ନହେଲେ ବହୁତ ସାରା ଏ ବର୍ଷ ପିଜୁଳି ହେଇଥାନ୍ତା। ତାପରେ ଆମେ ପଳେଇଥିଲୁ କିଛିଟା ଶାଗ ଆଣିବା ପାଇଁ। ଅଙ୍କଲ ଆମକୁ ଖଟା ଦେଖାଉଥିଲେ, କିନ୍ତୁ ଆମର ଯେହେତୁ ଖଟା ଥିଲା, ଆମେ ଖଟା ରଖିଲୁନି। ତ ଆମେ ରଖିଲୁ ଶାଗ। ଆଉ ଏଇଠି ସଜନା ଛୁଇଁ, ସଜନା ଛୁଇଁ ଦେଖିପାରୁଥିବେ କେତେ କଅଁଳିଆ ହେଇଛି। ତାପରେ ଏଇଠି ଦେଖିପାରୁଥିବେ, କଦଳୀ ଆଉ ପଣସ ବି ଆମର ଥୁଆ ହେଇଥିଲା। ଆମ୍ବ ବି ପ୍ୟାକିଂ ହେଇଯାଇଥିଲା ବାବା ନେବେ ବୋଲି। ଆଉ ଏମିତି କିଛି ଜିନିଷ ସବୁ ଥିଲା, ମୋର ମନେ ପଡ଼ୁନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଏଇ କଢ଼ଟା? ତ ତାକୁ ମୁଁ ଛଡ଼େଇ ସାରିଲା ପରେ ସେ କିଛି ଏମିତି ଦେଖାଯାଉଥିଲା। ତ ଏଇଠି ଦେଖନ୍ତୁ, ମୁଁ କେତେ ସାରା ଛଡ଼େଇ ଦେଇଛି। ଆଉ ତାପରେ ମୁଁ ବି ଆଉ ଗୋଟେ ବଢ଼ିଆଟା ମାନେ ପାଇଲି କଢ଼ଟା, ଯେଉଁଟାକି ସୁନ୍ଦର ଦେଖାଯାଉଥିଲା। ତ ମୁଁ ଏଇଠି ସବୁ ଯାକ ଛଡ଼େଇକି ବ୍ୟାଗ୍ ଭିତରେ ସବୁ ତାର ଅଳିଆ ଗୁଡ଼ା ସବୁ ଥୋଇଦେଲି, ପତ୍ର ଗୁଡ଼ାକ। ଦେଖିପାରୁଥିବେ, କେତେ ସାରା ଆମର ହେଇଯାଇଛି ଲିମ୍ବ କଢ଼। ଆଉ ତାପରେ ମୁଁ ଆସିକି କିଛିଟା ଖାଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଦିଦି ଆମ ପାଇଁ ଦେଇଥିଲେ ଆଇସ୍କ୍ରିମ୍, ଚକୋଲେଟ୍ ଟଙ୍କା ସବୁ ଏମିତି ସବୁ ଦେଇଥିଲେ, ଡ୍ରାଏ ଫ୍ରୁଟ୍ସ ବି ଦେଇଥିଲେ। ତ ଏଗୁଡ଼ାକ ସବୁ ଆମେ ରଖିଦେଲୁ ଫ୍ରିଜ୍ରେ। ଯେହେତୁ ଦ୍ୱିପହର ହେଇଯାଇଥିଲା, ମୁଁ ଗାଧୋଇ ପଡ଼ିକି ପଳେଇ ଆସିଥିଲି। ଛୁଙ୍କ ଦିଆ ଦହି ପଖାଳ ସହିତ ପିତା ଶାଗ ଭଜା, ଛୁଇଁ ଆଳୁ ଭଜା, କାକୁଡ଼ି, ଆଳୁ ଚକଟା। ତ ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଆମେ କିଛିଟା ଚକୋଲେଟ୍ ଖାଇ ଦେଇଥିଲୁ। ତ ଏଇଠି ଦେଖନ୍ତୁ, ଗୋଟେ ପିଲାଟା କେମିତି କାନ୍ଦୁଛି। ମାନେ ବାହାରକୁ ଯିବ ବୋଲି ଖାଲି କୁଁ କୁଁ ହେଉଥିଲା। ମାନେ କେତେ ସମୟ ହେଲାଣି ସେ ସେମିତି କାନ୍ଦୁଥିଲା। ତାପରେ ଏଇଠି ଦେଇ ଚୁଲି ଲଗେଇ ଦେଇଥିଲା ରୋଷେଇ ପାଇଁକା। ବହୁତ ଧୂଆଁ ହେଇଯାଇଥିଲା। ଫ୍ରିଜ୍ରେ ଆଇସ୍କ୍ରିମ୍ ଥିଲା, ତ ଦେଇ, ବାବା ଆଉ ମୁଁ ମିଶିକି ଖାଇ ଦେଇଥିଲୁ ତିନି ଜଣ। ତ ମୁଁ ଏଇଠି ବସିକି ଖାଉଥିଲି ଦେଇ ପାଖରେ, ଚୁଲି ପାଖରେ। ଆଉ ଦେଇ ବି ଏଇଠି ରୋଷେଇ କରୁ କରୁକା ଖାଉଥିଲା। ଦେଇ ଏଇଠି ରୁଟି ତିଆରି କରୁଥିଲା ରାତି ଖାଇବା ପାଇଁକା। ତ ତାପରେ ଦେଇ ସୋୟାବିନ୍ ବଢ଼ି ଆଳୁ କଷା କରିଦେଲା ଆମେ ବାବା ଆଉ ମୁଁ ଖାଇବା ପାଇଁକା। ତ ଆମେ ଖାଇ ଦେଇଥିଲୁ ସାଧା। ତ ଆମେ ଖାଇ ଦେଇଥିଲୁ ରୁଟି ଆଉ ସୋୟାବିନ୍ ବଢ଼ି କଷା, ଆଉ ଦେଇ ଏଇଠି ଖାଇଥିଲା ରୁଟି, ସୋୟାବିନ୍ ବଢ଼ି କଷା ଆଉ ଚିକେନ୍ ପକୋଡ଼ା।